भगवते वासुदेवाय। चतुर्दशोऽध्याय। राजोवाच शुकचरण धरी राजा सानंद मने करी पूजा मुनि असंभव कथा पुत्र व्यवस्था रजतामस भावतार पापीयटई पुत्रासुर अखिल हेतु भगवान ताहार मति बाकेशन सत्व प्रधान देवगण निर्मल मुनिजन मन मुकुंद पाद पंकजरे जाहांक चित्त रहे स्थिरे रजगुणरे युक्त होई संसारे जेते कछई एहांक मध्य जेउ जन श्रेय करई आचरण मोक्षकु बांची ए संसारे सीधे जे अछंती अपारे एहांक मध्य जेउ जन कष्टे लभई भगवान कोटिके दुर्लभ मुनि मानकर विष्णु भक्त जेउ नर कोटिके गोटिए जे थाई शुणिबा सावधान होई स्वभावे वृत्र अति पाप लोकंकु देला अति ताप केमन्ते महाघोर रणे मति होइला नारायणे एणे संशय मोर मन कहिबा मोते तपोधन सुतवाच ए वृत्र घोर संग्राम रे बळे तो शिला वज्र धरे संतोषे राजा प्रश्न शुणी आनंदे सेवादरायणी रस होई मुनिवर वचन कहन्ति मधुर श्रीशुकोवाच शुण राजन एक मने ए इतिहासर वचने वेद व्यासंक वाक्य मुहि नारद मुखु शुणिलहि पूर्वे सुरसेन नगरे थिला जे एक नृपवरे चित्रकेतु नाम ताहार कामधेनु पृथ्वी जाहार 10 नियुत पत्नी तार रूपे की देवा पटांतर जेते अछंती तार नारी पुत्रे जे नोहिला काहारी रूपे सुंदर मनोहर विद्या संपद मति धीर ए सर्वगुण अछि तार सुतनो इला नृपवर अमात्य संपद सहिते पटमहिषी तार जेते से सार्वभौम भुंजे मही सुख नोहिला तार तही शुण राजन एक दिने चित्रकेतु राजभवने अंगिरा ऋषि आदि जेते मिलिले राजार अग्रते
ସ୍ୱଇଚ୍ଛା ଲୋକରେ ବିହରେ ମିଳିଲେ ଚିତ୍ରକେତୁ ଘରେ। ତାହାଙ୍କୁ ଦେଖି ସେ ରାଜନ ତକ୍ଷଣେ ତେଜିଲା ଆସନ। ଉତ୍ତମ ଆସନେ ବସାଇ ପୂଜିଲେ ପାଦ୍ୟ ଅର୍ଘ୍ୟ ଦେଇ। ସୁଖେ ଆସନେ ଋଷି ବସି ଚିତ୍ରକେତୁକୁ ପରଶଂସି। ଭକତି ଦେଖିନ ତାହାର ଆନନ୍ଦ ହୋଇ ଋଷିବର। ରାଜାଙ୍କୁ କରି ଆରାଧନ କହନ୍ତି ମଧୁର ବଚନ। ଅଙ୍ଗିରାବାଚ ଭୋ ନୃପ ଚିତ୍ରକେତୁ ଶୁଣ ତୁମ୍ଭର ପରମ କଲ୍ୟାଣ। ତୁମ୍ଭର ମହି ଅଛି ଯେତେ କୁଶକ ଟିକିଏ ସମସ୍ତେ। ପୁରରେ ଜନ ଆଦି ଯେତେ ଅମାତ୍ୟ ଗଣଙ୍କ ସଙ୍ଗତେ। ଦାରାଅ ପତ୍ୟ ବନ୍ଧୁ ଯେତେ ସମ୍ଭୂତ ରାଜର ସହିତେ। ଯାହାର ଆତ୍ମା ରାମ ବଶ ତାହାର ବଶେ ଅଶେଷ। ଯାହାର ଆତ୍ମା ବଶ ହୋଇ ସର୍ବତ୍ର ପୂଜ୍ୟ ସେ ଅଟଇ। ଆତ୍ମା ଆତ୍ମବଶ ଆତ୍ମା ଆତ୍ମ ସମ୍ପଦ ଯେତେ ଅମାତ୍ୟ ପୁରସ୍ଥା ସହିତେ। ଏ ତୁମ୍ଭ ପ୍ରିୟ ନୋହେ କେହି ଏମନ୍ତ ପ୍ରାୟ ମୁଁ ମଣଇ। ଚିନ୍ତାରେ ମଳିନ ଅଧର ଅବଲବ୍ଧ କାମ ନୃପବର। ରାଜା ଏ ମନ୍ତ ବାକ୍ୟ ଶୁଣି ଶୁଣ ପରୀକ୍ଷ ନୃପମଣି। ହୃଦରେ ପୁତ୍ରକାମୀ ହୋଇ ବିରସେ ମୁନିଙ୍କୁ କହଇ। ରାଜବାଚ ଭୋ ମୁନି ତୁମ୍ଭ ଗୋଚରେ କେଅବା ଅଛି ଏ ସଂସାରେ। ପ୍ରାଣୀର ଅନ୍ତର ବାହାରେ ଦେଖ ତପସ୍ୟା ପ୍ରଭାବରେ। ତୁମ୍ଭର ଆଜ୍ଞା ପରମାଣେ କହିବି ଶୁଣ ସାବଧାନେ। ହୃଦରେ ଚିନ୍ତିତ ମୋହର ପ୍ରଶ୍ନ ଯେ କଲ ମୁନିବର। ମୁନିମାନଙ୍କୁ ଯେ ଦୁର୍ଲଭ ଏ ଆଦି ଐଶ୍ୱର୍ଯ୍ୟ ସମ୍ପଦ। ପୁତ୍ର ବିହୀନେ ମୋର ଦେହି ସୁଖ ନୁହଁଇ ସର୍ବେ କେହି। କ୍ଷୁଧା ତୃଷାରେ ଯେହ୍ନେ ଜନ ଦିନକୁ ଦିନ ହୁଅନ୍ତି କ୍ଷୀଣ। ଭୋ ମହାଭାଗ ମୁନିବର ଯେମନ୍ତେ ତରଇ ସଂସାର। ପିତୃଋଣରୁ ମୋତେ ପାର କରିବା ହେଉ ମୁନିବର। ପୁତ୍ରରେ କରି ଯେବେ ମୋହି ଦୁସ୍ତର ମାୟାରୁ ତରଇ। ଶ୍ରୀଶୁକ ଉବାଚ ରାଜାର ଶୁଣି ଏ ବଚନ କୃପା କଲେ ବ୍ରହ୍ମାନନ୍ଦନ। ଯଜ୍ଞଙ୍କୁ କରି ମୁନିବର ଆରାଧି ଜଗତ ଈଶ୍ୱର। ରାଜାର ଜ୍ୟେଷ୍ଠ ନାରୀ ରାଜାର ଜ୍ୟେଷ୍ଠ ଯେଉଁ ନାରୀ କୃତଧୃତି ନାମ ତାହାରି। ଚରୁ ତାହାକୁ ନେଇ ଦେଲେ ରାଜାଙ୍କୁ ଏମନ୍ତ କହିଲେ। ବୋ ଚିତ୍ରକେତୁ ନୃପବର ହେଉ ଏକ କୁମାର ତୋର। ସତ୍ୟ କହିଲୁ ରାଜା ତୋରେ କହିଣ ଗଲେ ମୁନିବରେ।
ଚିତ୍ରକେତୁର ତହୁଁ ସେହି କୃତଦ୍ୟୁତି ଯେ ମହାଦେଇ। ଚରୁ ଭୋଜନର ମାତ୍ରକେ ଗର୍ଭ ଧଇଲା ସେହୁ ସୁଖେ। ଅଗ୍ନିର କୁମାର ଯେ ମନ୍ତେ ଗର୍ଭେ ଧଇଲା ସେହି ମତେ। ତାହାର ଗର୍ଭ ପ୍ରତିଦିନ ଶୁକ୍ଳ ପକ୍ଷରେ ଚନ୍ଦ୍ର ଯେନ। ଚିତ୍ରକେତୁହର ସମନ ଗର୍ଭ ବଢ଼ିଲା ଦିନୁ ଦିନ। ଏମନ୍ତ ସମ୍ପୂର୍ଣ୍ଣ ବତ୍ସରେ ଜନ୍ମିଲା ତାହାର କୁମରେ। ଚିତ୍ରକେତୁର ଯେତେ ଲୋକ ହରଷ ହୋଇଲେ ଅନେକ। ହରଷ ହୋଇ ସେ ରାଜନ ତକ୍ଷଣେ କଲା ସ୍ନାନ। ସନ୍ତୋଷ ମନେ ନୃପବର ଭୂଷିତ ହୋଇ ଅଳଙ୍କାର। ବ୍ରାହ୍ମଣେ ଆଦି ବେଦ ଧର୍ମ କଲା ସେ ପୁତ୍ର ଜାତ କର୍ମ। ବ୍ରାହ୍ମଣେ ସୁବର୍ଣ୍ଣ ଜଗତ ଦେଲା ଧେନୁ ଶତ ଅୟୁତ। ପୃଥିବୀ ହୟ ଗଜଗଣ ଦେଲା ସେ ବିବିଧ ବସନ। ଯେ ଯେତେ ଲୋକ ବାଞ୍ଛା କଲେ ମନ ସନ୍ତୋଷେ ସେ ଲଭିଲେ। ପ୍ରାଣୀ ସନ୍ତୋଷେ ମଘବାନ ବରଷା କରଇ ଯେ ସନ। ପୁତ୍ର ଆୟୁଷ ଯଶ ଧନ ବିବୃଦ୍ଧି ଅର୍ଥେ ଦେଲା ଦାନ। କଷ୍ଟରେ ଲଭିଲା ସେ ସୁତ ପୁତ୍ରରେ ସ୍ନେହ ତା ବହୁତ। ଦରିଦ୍ର ଯେହ୍ନେ ଧନ ପାଇ ତେସନେ ହରଷ ହୁଅଇ। ମାତାର ଅତି ସ୍ନେହ ଭରେ ମୋହ ହୋଇଲା ପୁତ୍ର ଠାରେ। କୃତଦ୍ୟୁତି ସପତ୍ନୀ ମାନେ ଦୁଃଖିତ ସନ୍ତତି କାରଣେ। ଚିତ୍ରକେତୁ ଯେ ସ୍ନେହ ବହି କୃତଦ୍ୟୁତିର ପୁତ୍ର ତହିଁ। ଅନ୍ୟ ଯେ ପତ୍ନୀ ମାନେ ଛନ୍ତି ସେ ଭାବେ ନାହିଁ ସ୍ନେହମତି। ଅପୁତ୍ର ଦୁଃଖ ତାହାଙ୍କର ରାଜାର ତେଣୁ ଅନାଦର। ସେମାନେ ମନ ଦୁଃଖ କରି ଆତ୍ମାର ନିନ୍ଦାକୁ ଆଚରି। ପାପିଷ୍ଠ ଏ ଯେ କୃତଦ୍ୟୁତି ଧିକ ଏହାର ଦୁଷ୍ଟମତି। ଗୃହ ସମ୍ପଦ ଯେ ସ୍ୱାମୀର ଏ ଧିକ ହେଉ ଦୁରାଚାର। ଏ ସପତ୍ନୀର ଚରଣେ ଦାସୀ ହୋଇଲୁ ଅକାରଣେ। ଦାସୀର କିୟ ବା ସନ୍ତାପ ସେ ଯେବେ ସ୍ୱାମୀର ସମୀପେ। ମାନ ନ ଲଭୁ ଆମ୍ଭେ କ୍ଷଣେ ଦାସୀର ଦାସୀ ହୋଇ ଯେନେ। ସକଳେ ଏକଚିତ୍ତ ହେଲେ ରାଜାର ହିଂସା ଆଚରିଲେ। ଦାରୁଣ ଚିତ୍ତ ସ୍ତ୍ରୀ ଜନ କ୍ରୋଧେ ହୋଇଲେ ହତ ଜ୍ଞାନ। ସ୍ୱାମୀଙ୍କୁ ଅତି କ୍ରୋଧ କଲେ ଗରଳ କୁମରକୁ ଦେଲେ। ଏହା ନ ଜାଣେ କୃତଦ୍ୟୁତି ସପତ୍ନୀ ମାତାଙ୍କର ଗତି। ପୁତ୍ର ଶୁଆଇଥିଲା ଘରେ ଗଲା ଯେ ଅନ୍ୟାନ୍ୟ ବେଭାରେ। ଅନେକ ବେଳ ଶୋଇଥିଲା ପୁତ୍ର ଆଣିବା ଅର୍ଥେ ଗଲା। ଭୋ ସଖୀ ଆଣ ପୁତ୍ର ମୋର ଧାଇକି ବୋଇଲା ଉତ୍ତର। ତାହାର ଆଜ୍ଞା ପାଇ ଧାଇ
ବାଳକ ନିକଟେ ମିଳଇ ଦେଖିଲା ପୁତ୍ର ଅଛି ଶୋଇ ନିବୃତ୍ର ନେତ୍ର ତାର ହୋଇ ଶରୀରେ ପ୍ରାଣ ନାହିଁ ତାର ଦେଖି ପଡ଼ିଲା ସେ ଭୂମିର ହତ ହୋଇଣ ତାର ଧ୍ୟାଇ ପଡ଼ିଲା ଅଚେତନ ହୋଇ ବେନିକରରେ ରୁଧ ତାଡ଼ି ଆରତେ ଛାଡ଼ୁଅଛି ରଡ଼ି ତା ଦେଖି ପାଟ ମହାଦେଇ ନାଇଲା ଅସମ୍ଭାଳ ହୋଇ ପୁତ୍ରର ନିକଟେ ମିଳିଲା ମୃତ ପୁତ୍ରକୁ ସେ ଦେଖିଲା ମହାକ୍ରୋଧରେ ଶୋକ ଭରେ ଭୂମିରେ ପଡ଼ିଲା ନିର୍ଭରେ ତକ୍ଷଣେ ମୋହକୁ ପାଇଲା କେଶବସନ ଖସିଗଲା ରାଜାର ଅନ୍ତପୁର ଜନ ସ୍ତ୍ରୀ ପୁରୁଷ ହେ ରାଜନ ରୋଦନ ଶୁଣି ସେ ଧାଇଁଲେ ତୁଲ୍ୟ ଶୋକକୁ ସେ ଧଇଲେ କହିବା ଶୁଣ ନୃପବର ଯେତେକ ସପତ୍ନୀ ତାହାର ଅନ୍ତରେ ସୁଖ ସେ ଆଚରି ବାହ୍ୟ କପଟ ଶୋକ କରି ପୁତ୍ର ମରଣ ରାଜା ଶୁଣି ମୃତ୍ୟୁର କାରଣ ନ ଜାଣି ଶୋକରେ ନଦୀ ସଇ ପଥ ମୋହରେ ହୋଇ ଜ୍ଞାନ ହତ ସ୍ନେହ ହେତୁରୁ ଶୋକ ବଢ଼ି ମୂର୍ଚ୍ଛିତ ହୋଇ ଗାଢ଼େ ପଡ଼ି ଅମାତ୍ୟ ଆଦି ଯେତେ ଜନ ଦେଖୁଅଛନ୍ତି ହେ ରାଜନ ମୃତ ବାଳକ ପାଦ ତଳେ ପଡ଼ିଲା ଯାଇ ଜ୍ଞାନ ଭୋଳେ ଖସିଣ ପଡ଼ିଅଛି କେଶ ବିଚିତ୍ର ପରିଧାନ ବାସ ଦୀର୍ଘ ନିଶ୍ୱାସ ସେ ଛାଡ଼ଇ ନୟନୁ ଅଶ୍ରୁ ଜଳ ବହି ନିରୋଧ କଣ୍ଠ ଦ୍ୱାର ହୋଇ ବଚନ ନ ପାରଇ କହି ପତିର ଦେଖି ଶୋକ ଭର ମୃତ୍ୟୁକୁ ଦେଖିଣ ପୁତ୍ରର ବିଚିତ୍ର ବିଳାପ କରଇ କୃତଦ୍ୟୁତି ସେ ମହାଦେଇ ସ୍ତନ ଯୁଗଳରେ ତାହାର ମଣ୍ଡିତ କୁକୁମ ପୟର ଅଞ୍ଜନ ସହିତେ ଲୋତକ ସେ ସ୍ତନ ଯୁଗଳ ଧୌତ କେଶ ହୋଇଲା ଅସମ୍ଭାଳ ଖସି ପଡ଼ିଲା ଫୁଲମାଳ କୁରରୀ ପ୍ରାୟ ସେ ବିକଳ ନୟନ ବହେ ଅଶ୍ରୁ ଜଳ ହେ ବିଧି ତୋମତି ଦାରୁଣ ବାଳକ ପ୍ରାୟ ଆଚରଣ ଆପଣେ କରିଣ ରଚନ କ୍ଷଣକେ କରି ଭଗ୍ନମାନ କେ ଅବା ଅଛି କେ ବା ନାହିଁ ଏହାର ନିଦାନ ନ ଥାଇ ଯେ ବା ସଂସାର ପ୍ରାଣୀଙ୍କର ପ୍ରାକର୍ମ ଜନ୍ମ ମରଣର ସେ ନେହ ପାଶ ବଢ଼ାଇଣ ଆପଣେ ସୃଷ୍ଟି ଭିଆଇଣ ଛେଦନ କଲା ଅକାରଣ ଅଜ୍ଞାନ ପ୍ରାଣୀ ଏ ଯେସନ ହେତାତ ତନୟ ମୋହର ଦେଖୁନାହିଁ କି ତୋ ପିୟର ଛାଡ଼ି ନ ଯାଅ ବାବୁ ତୁହି ଶୋକ ସାଗରେ ମୋତେ ଥୋଇ ମୁଁ ଯେ ପାପିଷ୍ଟ ଦୁଃଖୀ ହୋଇ ମୋତେ ଛାଡ଼ିଣ ନ ଯା ତୁହି ତୋହର କରି ବାବୁ ମୁହିଁ
ଦୁସ୍ତରୁ ତମରୁ ତରଇ ଦାରୁଣ ଯମ ବଶ ହୋଇ ଛାଡ଼ି ନ ଯାଅ ମୋତେ ତୁହି ଉଠ ହେ ନୃପତି ନନ୍ଦନ ଆନନ୍ଦେ କର ସ୍ତନ୍ୟପାନ ସମବୟସୀୟ କୁମରେ ଡାକୁଅଛନ୍ତି ବାବୁ ତୋରେ ବାଳକ ସଙ୍ଗତେ ବିହର ବହୁତ ନିଦ୍ରା ଦୂର କର ମୋହର ସୁଖ ତୁ ନିବାର ରୋଦନ ପିୟର ତୋ ରୋଦନ୍ତି ପିୟର ତୋହର ହରସ ଆନନ୍ଦ ପଙ୍କଜ ମୁଖ ତୋ ନ ଦେଖି ତନୁଜ ଦାରୁଣ ଯମକି ତୋହର ଦାରୁଣ ଯମକି ତୋହରେ ଘେନାଇ ଗଲା ନିଜ ପୁରେ ତେଣୁ ମୋ କୋମଳ ବଚନ ଶୁଣିଲୁ ନାହିଁ ରେ ନନ୍ଦନ। ଶ୍ରୀଶୁକବାଚ ମୃତପୁତ୍ରଠାରେ ତାହାର ବିଳାପ ଶୁଣି ନୃପବର ଚିତ୍ରକେତୁମଗ୍ନ ଶୋକରେ ରୋଦନ କରେ ଉଚ୍ଚ ସ୍ୱରେ ବିଳପେ ପତ୍ନୀର ସହିତେ ନୃପକୁ ଦେଖିଣ ସମସ୍ତେ ଯେତେ ଅମାତ୍ୟ ଆଦି ତାର ରୋଦନ କଲେ ଉଚ୍ଚ ସ୍ୱର ସ୍ତ୍ରୀ ପୁରୁଷ ଯେତେ ଜନ ସକଳେ ହେଲେ ଅଚେତନ ଏମନ୍ତେ ଶୁଣ ନୃପବର ସକଳେ ଅତି ଦୁଃଖତର ଦୁଃଖ ରାଜାର ଦେଖି ମୁନି ଅଙ୍ଗିରା ନାରଦଙ୍କୁ ଘେନି ଶୀଘ୍ରରେ ଘେନି ଋଷି ଗଲେ ରାଜାର ପୁରରେ ମିଳିଲେ ବୋଲଇ ବିପ୍ର ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ଷଷ୍ଠସ୍କନ୍ଧे ଚିତ୍ରକେତୁରାଜଚରିତେ ନାମ ଚତୁର୍ଦଶୋऽଧ୍ୟାୟୋ। ଓಂ ନମୋ ଭଗବତେ ବାସୁଦେବାୟ।